ମଥାନୀ ମା ସାହାଡ଼ା ସୁନ୍ଦରୀ ଅନ୍ଧାରୀ ମଙ୍ଗଳା ପୀଠ ସ୍ଥଳୀରେ ପଞ୍ଚଦୋଳ ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ମଥାନୀ ମା ସାହାଡ଼ା ସୁନ୍ଦରୀ ଅନ୍ଧାରୀ ମଙ୍ଗଳା ପୀଠସ୍ଥଳୀରେ ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଲି ପର୍ବ ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ 5 ଦିନ ଧରି ମେଳା ବସି ରହିବ ବୋଲି କମିଟି ପକ୍ଷରୁ ସିଦ୍ଧାନ୍ତ ନିଆଯାଇଛି। ଏହି ଅବସରରେ ଗୁରୁବାର ମଥାନୀ ଦୋଳ କମିଟିର ସଭାପତି ଡକ୍ଟର ହରିହର ମହାପାତ୍ର, ଉପସଭାପତି ଧୀରେନ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ପଞ୍ଚଦୋଳ ମେଳାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବସ୍ତା ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ମାନସ ଦେଓ ଯୋଗ ଦେଇ 200 ବର୍ଷର ହୋଲି ପର୍ବକୁ ସୁଚାରୁ ରୂପେ ଅନୁଷ୍ଠାନ ପାଳି ଆସୁଛି, ଶାନ୍ତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ଦିନ ପୋଲିସ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ବସ୍ତା ତହସିଲଦାର ରାଧା ରଞ୍ଜନ ଦାସ ଯୋଗ ଦେଇ ରଙ୍ଗର ପର୍ବ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବାର ମାଧ୍ୟମ ସାଜିଛି ମଥାନୀ ମେଳନ ଉତ୍ସବ ବୋଲି କହିଥିଲେ ଓ ଦୁଇ ଅତିଥି ନଡ଼ିଆ ଫଟାଇବା ସହିତ ଫିତା କାଟି ମେଳାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ପ୍ରେସ୍ କ୍ଲବ ବସ୍ତାର ସଭାପତି ବିଜୟ କୁମାର ଭୂୟାଁ, ସାମ୍ବାଦିକ ରଞ୍ଜନ ବେହେରା, ରାଧା ଗୋବିନ୍ଦ ଦାସ, ସୁଶାନ୍ତ ପ୍ରଧାନ, ଜଗତ ଗିରି, ପ୍ରଶାନ୍ତ ସେନାପତି, ଉପଦେଷ୍ଟା କମିଟିର ମୁଖ୍ୟ ପ୍ରଶାନ୍ତ ମଲ୍ଲିକ, ବଳରାମ ପରିଡ଼ା, ଦିଲୀପ ଦେ, ଦୀପକ ରାଉତ, କୋଷାଧ୍ୟକ୍ଷ ମନ୍ମଥ ସେଠୀ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କମିଟିର ସମ୍ପାଦକ ସନ୍ତୋଷ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟିର ସଦସ୍ୟ ଧୀରେନ ମହାପାତ୍ର, ଚନ୍ଦନ ମହାପାତ୍ର, ବିଜୟ ମହାପାତ୍ର, ଭଜହରି ବିଶ୍ୱଜୀବନ ବର, ଆଲୋକ ସେଠୀ, ପଦ୍ମଲୋଚନ ଦେ, କରୁଣାକର ସେଠୀ, ଶଶିକାନ୍ତ ମଲ୍ଲିକ, ଦୀପକ ରାଉତ ପରିଚାଳନା ଦାୟିତ୍ୱ ବହନ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଏ ଯେଉଁ ମଥାନୀ ଦୋଳ ଉତ୍ସବ କମିଟିର ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମେମ୍ବର୍ସ ମାନଙ୍କର ଯେଉଁ ତାଙ୍କର ରିକ୍ୱେଷ୍ଟ ରକ୍ଷା କରି ମୁଁ ଏବଂ ଆମର ସ୍ଥାନୀୟ ତହସିଲଦାର ଆମେ ଏଠିକି ଆସିଥିଲୁ ଏବଂ ତାଙ୍କ ଏଠି ଆନୁଷ୍ଠାନିକ ଭାବେ ତାକୁ ଉଦ୍ଘାଟନ କରିଛୁ ଏବଂ ସମସ୍ତଙ୍କର ସବୁ ସଭ୍ୟମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିଛୁ ଏବଂ ତାଙ୍କର ସାହାଯ୍ୟ ଆମେ କାମନା କରୁଛୁ। ଆଡମିନିଷ୍ଟ୍ରେସନ ତରଫରୁ ଯାହା ଆମେ ଯୋଗାଇ ଦେବା କଥା, ଲୋକମାନଙ୍କର ସମାଗମ ଦେଖିକି ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ। Law and order point of ଭ୍ୟୁରୁ ଆମେ ଏଠି ପୋଲିସ ମୁତୟନ କରିଛୁ, ପେଟ୍ରୋଲିଂ ବି ବ୍ୟବସ୍ଥା ରହିବ ଏବଂ ସମସ୍ତ ମେମ୍ବରମାନଙ୍କୁ ଏବଂ ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ଏ ଯେଉଁ ଭାଇଚାରାର ପର୍ବ ହୋଲି କେମିତି ସେଇ ଭାଇଚାରାରେ ସମାପନ ହେବ, ସବୁ ସୁରୁଖୁରୁରେ ସମାପନ ହେବ, ସମସ୍ତେ ଖୁସି ମଜା କରିକି ଏଠୁ ଯିବେ, ମା ଭଉଣୀମାନେ କେମିତି ସୁରୁଖୁରୁରେ ଏଠି ଦେଖିବେ, ତା ପାଇଁ ଆମେ ସମସ୍ତଙ୍କୁ ହେଉଛି ସମସ୍ତଙ୍କର ସାହାଯ୍ୟ କାମନା କରୁଛୁ ଏବଂ ସଭ୍ୟମାନଙ୍କୁ ରିକ୍ୱେଷ୍ଟ କରିଛୁ। ଆମ ତରଫରୁ ଯାହା ସାହାଯ୍ୟ ଆମେ ସବୁବେଳେ ପାଇଁ ତତ୍ପର ଅଛୁ ତାଙ୍କୁ ଯୋଗାଇବୁ। ସାର୍, ଆଜି ଆପଣ ଯେଉଁ ମଥାନୀ ଦୋଳ ଉତ୍ସବ ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ, ମେଳା କେମିତି ଉପଭୋଗ କରୁଛନ୍ତି? ନାଇଁ, ମେଳା ତ ଗୋଟେ ଖୁସିର କଥା। ମେଳାକୁ ଉପଭୋଗ କରିବା ପାଇଁ ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏବଂ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି, କେତେ କେବେ ଆସିବ, ଆମେ ମେଳାକୁ ଯିବୁ, ମେଳା ବୁଲିବୁ, ମେଳାର ଯେଉଁ ଜିନିଷପତ୍ର ଆସିଥିବ, ଘରକରଣା ଜିନିଷପତ୍ର ଆସିଥିବ, ଆମେ କିଣିବୁ ଏବଂ ଠାକୁରଙ୍କୁ ଦର୍ଶନ କରିବୁ, ଦୋଳ ଖେଳିବୁ। ଦୋଳ ଗୋଟେ ଭାଇଚାରାର ପ୍ରତୀକ। ତାକୁ କେମିତି ଆମେ ଉପଭୋଗ କରିବୁ, ଏହା ପାଇଁ ଲୋକ ବହୁତ ଦିନ ଆଗରୁ ପ୍ଲାନ୍ କରିଥାନ୍ତି ଏବଂ ପ୍ରସ୍ତୁତ ହୋଇ ରହିଥାନ୍ତି ଏବଂ ମେଳାକୁ ଆସି ଉପଭୋଗ କରିଥାନ୍ତି। ଆଜ୍ଞା, thank you sir. ସମସ୍ତ କାର୍ଯ୍ୟକର୍ତ୍ତା, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ତଥା ମଥାନୀ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ଏଇ ଯୋଉ ମେଳା କମି ମେଳା ପାଇଁ ଆସିଛନ୍ତି ଦୋଳ ମେଳାକୁ, ସେଥିରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଗୋଟିଏ ଚିତାକର୍ଷକ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ବିଜେ କରାଯାଇଛି ଏବଂ ଏଇ ମେଳାଟି ବହୁତ ପୁରାତନ ମେଳା ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ଆପଣମାନେ ଆସନ୍ତୁ, ଏଇ ମେଳାକୁ ଉପଭୋଗ କରନ୍ତୁ। ଏଇ ମେଳା ଆମର 3 ଦିନ ପର୍ଯ୍ୟନ୍ତ ଚାଲିବ। ଏଇ ମେଳାରେ ଆପଣମାନେ ଘରକରଣା ଜିନିଷ ତଥା ଯୋଉ ଆସବାସ ଜିନିଷପତ୍ର ଏଠୁ ପାଇପାରିବେ। ଆଗରୁ ଯେମିତି ରହିଆସିଛି, ମେଳାକୁ ବହୁତ ଦିନରୁ ଲୋକମାନେ ଅପେକ୍ଷା କରିଥିଲେ, ଏବେ ଦୋଳ ମେଳା ହବ, ଆମେ ଯିବୁ, ଆମେ ମଜା କରିବୁ, ବହୁତ ମଜଲିସ କରିବୁ। ସେହି ସମୟ ବର୍ତ୍ତମାନ ଆସିଯାଇଛି। ଆପଣମାନେ ଆସନ୍ତୁ ଏବଂ ମେଳାର ଉପଭୋଗ କରନ୍ତୁ। ଥିବା ମୋର ମିଡ଼ିଆ ଭାଇମାନେ ଏବଂ ଦୋଳ କମିଟିର ସମସ୍ତ ସଭ୍ୟବୃନ୍ଦ, ସମସ୍ତଙ୍କୁ ମୁଁ ଆଗେ ସାଧୁବାଦ ଜଣାଉଛି, କାରଣ ସେମାନେ ଆମକୁ ଏଠି ଆମନ୍ତ୍ରଣ କରିଥିବାରୁ, ଆମେ ଆମନ୍ତ୍ରିତ ଅତିଥି ହେଇଥିବାରୁ ମୁଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ରଙ୍ଗର ପର୍ବ ହୋଲି ଏକ ଭାଇଚାରାର ଭାବ ସୃଷ୍ଟି କରେ। ଏଇ ଯେଉଁ ଭାଇଚାରାର ଭାବ ସୃଷ୍ଟି କରିବାର ନିଦର୍ଶନ ସ୍ୱରୂପ ଆମେ ପ୍ରତିବର୍ଷ ଏଇ ଯେଉଁ ରଙ୍ଗର ପର୍ବ ହୋଲିକୁ ପାଳନ କରନ୍ତି, ତାଙ୍କୁ ମହା ଆଡ଼ମ୍ବରରେ ଏବଂ ତାକୁ ଯେଉଁ ପାଳନ କରୁଛନ୍ତି ଏବଂ ତାହା ବର୍ତ୍ତମାନ ଏଠାରେ ମଧ୍ୟ ପାଳନ ହେବାକୁ ଯାଉଛି। ମୁଁ ସମସ୍ତ ସଭ୍ୟ ବୃନ୍ଦମାନଙ୍କୁ ମୁଁ ଏଇ ଯେଉଁ ପର୍ବଟିକୁ ମା ଭଉଣୀମାନଙ୍କର ସମାଗମ ବହୁତ ହେବ ଏବଂ ତାଙ୍କର ସୁରକ୍ଷା ଏବଂ ତାଙ୍କୁ କେମିତି ସେ ଦୂରରେ ଏଠୁ ଦେଖିକି ଏବଂ ବୁଲାବୁଲି କରିକି ଯିବେ, ତା ପାଇଁ ଯେ ଯତ୍ନବାନ ହେବେ।